ପୁଣି ମୋ ବସ୍ରୁ ଚୋରି। ଦମ୍ପତିଙ୍କଠାରୁ ଚୋର ନେଇଗଲା 42,000 ଟଙ୍କା। ଚୋରିର ଶିକାର ହୋଇଛନ୍ତି ବିରଞ୍ଜି ସେଠୀ। ତାଙ୍କ ଘର ନୟାଗଡ଼ରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ରୁହନ୍ତି। ସେ ଜଣେ ଡ୍ରାଇଭର ହୋଇଥିବା ସୂଚନା ମିଳିଛି। ମାଣିପିଆରୁ ଖଣ୍ଡଗିରି ଯିବା ବାଟରେ ନୟାପାଲ୍ଠାରେ ଚୋରି ହୋଇଛି। ବନ୍ଧକ ସୁନା ମୁକୁଳାଇବା ପାଇଁ ଟଙ୍କା ନେଇଯାଉଥିଲେ ବିରଞ୍ଜି। ଚୋରି ନେଇ ନୟାପାଲ୍ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ବାଣୀବିହାରରୁ ଯାଉଥିଲି ବରମୁଣ୍ଡା ଜୟଦେବ ବିହାର ଠାରେ 42,000 ଟଙ୍କା ମୋର କି ନେଇଗଲା। ବସ୍ବାଲାଙ୍କୁ ମୁଁ କହିଲି ଭାଇ ତୁରନ୍ତ ବସ୍ ଅଟକାଅ, ମୁଁ ପଇସା କି ନେଇଗଲା ଆଜ୍ଞା। ସିଏ ଆଉ କିଛି ଶୁଣିଲେନି, ଆଉ କହିଲେ ଗୋଟେ ଲୋକ ଓହ୍ଲେଇଲା। ମୁଁ ସେ ଲୋକଟା ଜଷ୍ଟ ପଚାରୁଛି ବସ୍ ଛାଡ଼ିଦେଲେ, ମୁଁ ବି ଦୌଡ଼ି ଯାଏ ବସ୍ ବାଡ଼େଇଲି ରଖ ରଖ, କିନ୍ତୁ ବସ୍ବାଲାଙ୍କୁ ଯେ କର୍ତ୍ତବ୍ୟ ଥାଆନ୍ତା ବସ୍ଟା ଏଠି ଅଟକିଥାନ୍ତେ ଆଉ ସର୍ଚ୍ଚ କରିଥାନ୍ତେ, ପୋଲିସ ଡାକିଥାନ୍ତେ, ମୋ ପଇସା ମିଳିଯାଇଥାନ୍ତା। କିନ୍ତୁ ମୁଁ ବି ଅନୁରୋଧ କରୁଛି ପଇସା ତ ଗଲା, ମୋ ଭଳି ଭବିଷ୍ୟତରେ ଆଉ କିନ୍ତୁ ହଇରାଣ ହୁଅନ୍ତୁନି। ରାସ୍ତା ମଧ୍ୟରେ ସରକାର ତ ଆଇନ କରିଛନ୍ତି, ମୋତେ କହିଲେ ଖଣ୍ଡଗିରି ଥାନାକୁ ଯିବାକୁ, ଏ ପରିସ୍ଥିତିରେ ମୋର 42,000 ଟଙ୍କା ଅଛି କି ଖଣ୍ଡଗିରି ଗଲି। ସିଏ ଆଜ୍ଞା କହିଲେ ନାଇଁ ନାଇଁ ଆଉ ଲେଖାଲେଖି ପର୍ଯ୍ୟନ୍ତ କହୁନାହାନ୍ତି ଏଠି ହେବନି, ତେଣୁ ଲେଖିକି ଦେଲି। କହିଲେ ନାଇଁ ଏଠି ହେବନି, ଶହୀଦନଗର ଯାଅ, ଶହୀଦନଗରଟେ ଲେଖିଲେ ଆଜ୍ଞା। ଏ ପରିସ୍ଥିତିରେ ମୋର ପଇସା ଅଛି ଯେ ମୁଁ କି ପରିସ୍ଥିତିରେ ଦେବି। ଶହୀଦନଗର ମ୍ୟାଡ଼ାମ୍ କହିଲେ ଲେଖାଲେଖି ପର୍ଯ୍ୟନ୍ତ କହିଲେ କହିଲେ ଲେଖିକି ଦିଅ, ତେଣୁ ଲେଖିକି ଦେଲି। କହିଲେ ନାଇଁ ନାଇଁ ଏଠି ହେବନି, ନୟାପାଲି ଥାନାକୁ ଯା। ଗୋଟେ ଲୋକ ଏ ପରିସ୍ଥିତି କେତେ ଧୈର୍ଯ୍ୟ ରହିବ କୁହନ୍ତୁ ଆଜ୍ଞା। ହସିବା ପରିବାର ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ପ୍ରତିଦିନ ସକାଳ 6ଟାରେ। ହସିବ ପରିବାର ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ପ୍ରତିଦିନ ସକାଳ 6ଟାରେ।